ଲୋକସଭା ଭବନ ପାଇଁ କାମଚଳା ବାଚସ୍ପତି ଭାବରେ ଶପଥ ଗ୍ରହଣ କରିଛନ୍ତି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ଭଦ୍ରହରି ମହତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ଗହଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନବନିର୍ବାଚିତ ସାଂସଦ ଓ କାମଚଳା ବାଚସ୍ପତି ଭାବରେ ଶପଥପାଠ କରାଇଛନ୍ତି। ଏହାପରେ ସାଂସଦମାନଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ସାତଥର ସାଂସଦ ଭାବରେ ନିର୍ବାଚିତ ହୋଇ ଲୋକସଭା ଯାଇଛନ୍ତି ଭଦ୍ରହରି ମହତାବ। 24 ନିର୍ବାଚନ ପାଇଁ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। କଟକ ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ି ବିଜୟ ହୋଇଥିଲେ। 1998ରେ କଟକ ଆସନରୁ ଆରମ୍ଭ କରିଥିଲେ ଲୋକସଭା ଯାତ୍ରା। ଏହାପରେ ଲଗାତାର ଭାବରେ କଟକରୁ ଲଢ଼ି ଲୋକସଭା ଯାଉଛନ୍ତି। 2017ରେ ସଂସଦରେ ପୁରସ୍କାର ପାଇଥିଲେ ଭଦ୍ରହରି ମହତାବ। ବକ୍ତୃତାରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ତାଙ୍କୁ 2017-18 ମସିହାରେ ସଂସଦ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା।